ପିଲାମାନେ ପୂର୍ବ ଭିଡ଼ିଓରେ ଆମେ ଇଂରାଜୀରେ କିପରି ଓଆ ଲେଖାଯାଏ ଶିଖିଥିଲେ। ଆଜି ଆମେ ଇଂରାଜୀ ମାତ୍ରା ଗୁଡ଼ିକ ବ୍ୟବହାର କରି କିପରି ଓଡ଼ିଆ ଅକ୍ଷର ଗୁଡ଼ିକ ଲେଖାଯାଏ ତାହା ଶିଖିବା। ଏଗୁଡ଼ିକ ଶିଖିଗଲେ ଆମକୁ ଇଂରାଜୀରେ ଯେକୌଣସି ଶବ୍ଦ ନାମ ଲେଖିବା ପାଇଁ ଅତି ସହଜ ହେବ ଓ ଇଂରାଜୀ ପଢ଼ିବା ପାଇଁ ଆମକୁ ସୁବିଧା ହେବ। ଆମେ ଜାଣିଛେ କରେ ହଳନ୍ତ ଯୁକ୍ତ ଆ ସମାନ କରେ ଆକାର କା। କରେ ହଳନ୍ତ ହେଉଛି କେ ଯୁକ୍ତ ଆ ହେଉଛି ଏ ସମାନ କେ ଏ କରେ ଆକାର କା ସମାନ କେ ଏ। ସେହିପରି ଖରେ ଆକାର ଖା କେ ଏଚ୍ ଏ ଗରେ ଆକାର ଗା ଜି ଏ ଚରେ ଆକାର ଚା ସି ଏଚ୍ ଏ ଡରେ ଆକାର ଡା ଡି ଏ ଏହିପରି ଲେଖାଯିବ। କରେ ହଳନ୍ତ ଯୁକ୍ତ ହର୍ଷଇ ସମାନ କରେ ହର୍ଷଇ କି। କରେ ହଳନ୍ତ ହେଉଛି କେ ଯୁକ୍ତ ହର୍ଷଇ ହେଉଛି ଆଇ ସମାନ କରେ ହର୍ଷଇ କି ହେଉଛି କେ ଆଇ। ସେହିପରି ବରେ ହର୍ଷଇ ବି ବି ଆଇ ପରେ ହର୍ଷଇ ପି ପି ଆଇ ଟରେ ହର୍ଷଇ ଟି ଟି ଆଇ ଦନ୍ତନର ହର୍ଷଇ ନି ଏନ୍ ଆଇ ଏହିପରି ସମସ୍ତ ଅକ୍ଷର ଗୁଡ଼ିକ ଲେଖାଯିବ। ଦୀର୍ଘ ଇ ସମାନ ଇ ଇ କର୍ ଦୀର୍ଘ ଇ କି ସମାନ କେ ଇ ଇ ଗଡ଼ ଦୀର୍ଘ ଏ କି ସମାନ ଜି ଡବଲ ଇ ପର ଦୀର୍ଘ ଏ ପି ସମାନ ପି ଡବଲ ଇ ତର ଦୀର୍ଘ ଏ ଟି ସମାନ ଟି ଇ ଇ ଏହିପରି ଅନ୍ୟ ଅକ୍ଷର ଗୁଡ଼ିକରେ ମାତ୍ରା ଯୋଗ କରି ଆମେ ଲେଖିପାରିବା। ହର୍ଷଉ ସମାନ ୟୁ କର ହର୍ଷଉକୁ କେ ୟୁ ବର ହର୍ଷଉ ବି ୟୁ ରର ହର୍ଷରୁ ଆର୍ ୟୁ ଏହିପରି ହର୍ଷଉକାରକୁ ଯୋଗ କରି ଆମେ ସମସ୍ତ ଅକ୍ଷର ଗୁଡ଼ିକୁ ଲେଖିପାରିବା। ଦୀର୍ଘ ଉ ସମାନ ଡବଲ ଓ କର ଦୀର୍ଘକୁ କେ ଓ ଓ ନନ୍ଦେଶ୍ୱର ଦୀର୍ଘ ଉସୁ ଏସ୍ ଓ ଓ ଗରେ ଦୀର୍ଘ ଉକୁ ଜି ଓ ଓ ଏହିପରି ଦୀର୍ଘ ଉକାରକୁ ଯୋଗ କରି ଆମେ ସମସ୍ତ ଅକ୍ଷର ଗୁଡ଼ିକ ଲେଖିପାରିବା। ରୁ ଆର୍ ୟୁ ଦରେ ରୁ ଦୃ ଡି ଆର୍ ୟୁ ଦୃ କରେ ରୁ କୃ କେ ଆର୍ ୟୁ କୃ ବରେ ରୁ ବୃ ବି ଆର୍ ୟୁ ହରେ ରୁ ହୃ ଏଚ୍ ଆର୍ ୟୁ ହୃ। ଏ ସମାନ ଇ କରେ ଆକାର କେ ଇ ମରେ ଆକାର ମେ ଏମ୍ ଇ ଜରେ ଆକାର ଜେ ଇ ସରକାର ସେ ଏସ୍ ଇ। ଐ ସମାନ ଏ ଆଇ ଦନ୍ତେଶ୍ୱର ଐକାର ସଇ ସମାନ ଏସ୍ ଏ ଆଇ ବରେ ଐକାର ବଇ ବି ଏ ଆଇ ଗରେ ଐକାର ଗଇ ଜି ଏ ଆଇ ପରେ ଐକାର ପଇ ପି ଏ ଆଇ। ଓ ସମାନ ଇଂରାଜୀରେ ଓ ମରେ ଓକାର ମୋ ଏମ୍ ଓ ହରେ ଓକାର ହୋ ଏଚ୍ ଓ ଦନ୍ତେଶ୍ୱର ଓକାର ସୋ ଏସ୍ ଓ ତରେ ଓକାର ତ ଟି ଓ। ଓଉ ସମାନ ଏ ୟୁ ଦନ୍ତେଶ୍ୱର ଓକାର ସୋଉ ଏସ୍ ଏ ୟୁ କରେ ଓକାର କୋଉ କେ ଏ ୟୁ ବରେ ଓକାର ବୋଉ ବି ଏ ୟୁ। ସେହିପରି ଓ ବନାନ ଓ ୟୁ ମଧ୍ୟ ହୋଇପାରିବ କରେ ଓକାର କୋଉ କେ ଓ ୟୁ ବରେ ଓକାର ବୋଉ ବି ଓ ୟୁ ପରେ ଓକାର ବୋଉ ପି ଓ ୟୁ। ଅନୁସାର ସମାନ ଏନ୍ କ ଯୁକ୍ତ ଅନୁସାର ସମାନ କଂ କ ହେଉଛି କେ ଏ ଯୁକ୍ତ ଅନୁସାର ହେଉଛି ଏନ୍ ସମାନ କେ ଏ ଏନ୍। ସେହିପରି ମରେ ଅନୁସାର ମୁଂ ଏମ୍ ଏ ଏନ୍ ତରେ ଅନୁସାର ତଂ ଟି ଏ ଏନ୍ ବରେ ଅନୁସାର ବଂ ବି ଏ ଏନ୍ ପରେ ଅନୁସାର ପଂ ପି ଏ ଏନ୍। ବିସର୍ଗ ସମାନ ଏଚ୍ କ ଯୁକ୍ତ ବିସର୍ଗ ସମାନ କ କେ ଏ କ ଯୁକ୍ତ ବିସର୍ଗ ହେଉଛି ଏଚ୍ ସମାନ କେ ଏ ଏଚ୍। ସେହିପରି ମରେ ବିସର୍ଗ ମ ସମାନ ଏମ୍ ଏ ଏଚ୍ ପରେ ବିସର୍ଗ ପ ସମାନ ପି ଏ ଏଚ୍ ଦନ୍ତନରେ ବିସର୍ଗ ନ ସମାନ ଏନ୍ ଏ ଏଚ୍ ଗରେ ବିସର୍ଗ ଗ ସମାନ ଜି ଏ ଏଚ୍। ଚନ୍ଦ୍ରବିନ୍ଦୁ ସମାନ ଏନ୍ କ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନ କ କ ହେଉଛି କେ ଏ ଯୁକ୍ତ ଚନ୍ଦ୍ରବିନ୍ଦୁ ହେଉଛି ଏନ୍ କ ହେଉଛି କେ ଏ ଏନ୍। ସେହିପରି ଅ ହେଉଛି ଏ ଏ ଏନ୍ ସ ହେଉଛି ଏସ୍ ଏ ଏନ୍।